ଭାରତୀୟ ଜନତା ପାର୍ଟି ତାର ସିସିରେ ଓଡ଼ିଶାର ପ୍ରାର୍ଥୀତ୍ୱ ଘୋଷଣା କରିଛନ୍ତି ଏ ନିଶ୍ଚିତ ରୂପେ ଏ ଲଢ଼େଇ ରାଜ୍ୟ ସରକାରଙ୍କର ଯେଉଁ ପଚିଶ ବର୍ଷର ଶାସନ ଭିତରେ ଆଉ ବିଶେଷ କରି ଦଶ ବର୍ଷ ଭିତରେ ଯେଉଁ ସେବା ଦେଶବାସୀଙ୍କ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇ ଯୋଗାଇ ପାରିଛନ୍ତି ଆଉ ତାହା ଲୋକଙ୍କ ପାଖରେ କେଉଁଭଳି ଭାବରେ ପହଞ୍ଚିଛି ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ସେ ବିଷୟକୁ ଜନସାଧାରଣଙ୍କ ସାମ୍ନାକୁ ଆଣିଛି ତ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ 2019 ସାଧାରଣ ନିର୍ବାଚନରେ ବିରୋଧୀ ଦଳର ଭୂମିକା ଦେଇଥିଲେ ସେ ରାଜରାସ୍ତା ହେଉ ସେ ବିଧାନସଭା ହେଉ ଭାରତୀୟ ଜନତା ପାର୍ଟି ତା ଦାୟିତ୍ୱ ପ୍ରତି ସଚେତନ ରହି 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଛି ଏ ନିଶ୍ଚିତ ରୂପେ ନିର୍ବାଚନ ସମୟରେ ଲୋକ ବିଚାର କରିବେ ଗଣତନ୍ତ୍ରରେ ଲୋକ ହିଁ ହେଉଛନ୍ତି ମାଲିକ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଉଦ୍ଘୋଷଣା 2047 ବିକଶିତ ଭାରତର ଯେଉଁ ସଂକଳ୍ପ ନେବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଏଥର 400 ପାର ଏ ନିଶ୍ଚିତ ଏ ଘୋଷଣାକୁ ସମଗ୍ର ଭାରତବାସୀ ଦୀର୍ଘ ପରିଶ୍ରମ କଠିନ ପରିଶ୍ରମ ଏବଂ ଦୀର୍ଘ ସମୟ ଦେଲା ଫଳରେ ଇଏ ସମ୍ଭବ ହୋଇଛି ଦେଶବାସୀଙ୍କର ଆସ୍ଥା ଆଉ ବିଶ୍ୱାସର ପ୍ରତୀକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପାଲଟିଛନ୍ତି ସେମିତି ଯଦି ଭୁବନେଶ୍ୱର କଥା କହିବା ପୁଣି ଥରେ ପ୍ରାର୍ଥୀ ରିପିଟ୍ ହୋଇଛନ୍ତି ଦଳ ପୁଣି ଥରେ ବିଜୟୀ ହେବ ନିଶ୍ଚିତ ରୂପେ ଏଥିରେ କୌଣସି ଦ୍ୱିମତ ହିଁ ନାହିଁ ନିଶ୍ଚିତ ରୂପେ ଇଏ ଆମ କେନ୍ଦ୍ରୀୟ ନେତୃତ୍ୱ ସବୁ ଦିଗରୁ ଚିନ୍ତା କରିକି ପ୍ରାର୍ଥୀତ୍ୱ ଘୋଷଣା କରିଛନ୍ତି ଆଉ ବିଶେଷ କରି ଯେଉଁଭଳି ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି ଆଉ ସମସ୍ତ ପ୍ରାର୍ଥୀମାନଙ୍କର ଅନୁଭବୀ ଏବଂ 4.5 କୋଟି ଓଡ଼ିଆଙ୍କ ସହିତ ସମ୍ପର୍କ ଅଛି ଦୀର୍ଘ ଦିନ ରାଜନୀତି ସହିତ ସମ୍ପୃକ୍ତି ଅଛନ୍ତି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।